ଗାଁର ନାଁ କେଶନା, ଯେଉଁଠି ରାତି ପାଇଲେ ଶବ୍ଦ ହୁଏ ନିହାଣ ଓ ହାତୁଡ଼ିର ଠକ୍ ଠକ୍ ଶବ୍ଦ। ଏଠିକାର ଯେଉଁ ଲୋକମାନେ ରହିଛନ୍ତି ସେମାନେ ଏଇ ପଥର କାମ ଉପରେ ନିର୍ଭର କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ତେବେ କଳା ମୁଗୁନି ପଥର ପାଇଁ କେଶନା ଗାଁ ବେଶ ଚର୍ଚ୍ଚିତ ଥିବାବେଳେ ଏଠିକାର ଲୋକମାନେ କିପରି ପଥର ଶିଳ୍ପକୁ ଆଦରି ନେଇଛନ୍ତି, ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ମୟୂରଭଞ୍ଜ ଜିଲ୍ଲା ସୁର୍କୁଳି ବ୍ଲକ ଖିଞ୍ଚିଙ୍ଗିର ପ୍ରସିଦ୍ଧ କିଚକେଶ୍ୱରୀ ମନ୍ଦିରର ଅନତି ଦୂରରେ ରହିଛି ପଥର ଶିଳ୍ପୀଙ୍କ ଗାଁ କେଶନା। ପିଢ଼ି ପରେ ପିଢ଼ି ଧରି ଏହି ଗାଁର ଶିଳ୍ପୀମାନେ ନିହଣ ମୁନରେ ପାଷାଣ ଦେହରେ ଭରିଛନ୍ତି ପ୍ରାଣ। କିଚକେଶ୍ୱରୀ ମନ୍ଦିର ଗଢ଼ିଥିବା ଶିଳ୍ପୀମାନଙ୍କ ଗାଁ ଭାବେ କେଶନାର ରହିଛି ଆଉ ଏକ ପରିଚୟ। ଗାଁର 90% ଲୋକେ ଆଜି ବି ନିଥର ପଥର ବୁକୁରେ ଭରିଛନ୍ତି ଭାସ୍କର୍ଯ୍ୟର ଯାଦୁ। ଗାଁର ପ୍ରବେଶ ପଥଠାରୁ ଆରମ୍ଭ କରି ଗାଁର ବିଲହୁଡ଼ା ଯାଏ ଦେଖିବାକୁ ମିଳୁଛି କଳାକୃତି। କେଉଁଠି ବିଖଣ୍ଡିତ ଶିଳାଖଣ୍ଡ ତ କେଉଁଠି ଅଧାଗଡ଼ା ହୋଇ ପଡ଼ି ରହିଛି ପ୍ରତିକୃତି। ମୁକ ସାକ୍ଷୀ ଭାବେ ଠିଆ ହୋଇ ଗାଁର ଶିଳ୍ପୀମାନଙ୍କର ପ୍ରତିଭା ଗୁଣ ଗାଉଛି। ଗାଁରେ ଏବେ 3 ପିଢ଼ିର ଶିଳ୍ପୀ ଦାଦା ଅଣଦାଦାଙ୍କ ଠାରୁ ଏହି ଗାଁର ବର୍ତ୍ତମାନ ଯୁବକମାନେ ପଥର କାରିଗରକୁ ଜୀବିକା କରି କରୁଛନ୍ତି ପରିବାର ପ୍ରତିପୋଷଣ। ଆଗକାଳର ଲୋକେ ବେଲଣା ପିଢ଼ା, ଚନ୍ଦନ ପିଢ଼ି, ପେଶା ଓ ଧାନ କୁଟୁଣି ତିଆରି କରୁଥିବା ବେଳେ ଏବେର ପିଢ଼ି ତିଆରି କରୁଛନ୍ତି ମୂର୍ତ୍ତି ପ୍ରତିକୃତି ଓ ଘରକରଣା। ଇଏ ତ ଆଜ୍ଞା ମୁଗୁନି ପଥର, ଇଏ କାରୁକାର୍ଯ୍ୟ ଆମ ଦାଦା ପଣଦାଦା ଅମଳରୁ ଲାଗି ରହିଛି। ସେଇଠୁ ଲାଗି ରହିଛି ଯେ ଆମେ ତାଙ୍କ କାମ ଦେଖି ଦେଖି ଆମେ ଅଭ୍ୟସ୍ତ ହୋଇଗଲୁଣି। ଆମେ ଏଇ କାମ ବର୍ତ୍ତମାନ ବି ଚାଲୁ ରଖିଛୁ ଏବଂ କିଛି ଆମର ଛୁଆବେଳୁ ହିଁ ଏକ କାମକୁ କିଛି ଛୁଆମାନେ ବି ଠାରୁ ଆରମ୍ଭ କରିକିରି ଆମ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏ କାମକୁ ଆମର ଆପଣେଇ ନେଉଛନ୍ତି। ତ ଯେହେତୁ ଇଏ ହେଉଛି ଆମର କଳା ମୁଗୁନି ପଥର, ଏହାର ଚାହିଦା ବହୁତ ବେଶୀ ଅଛି, ତେଣୁ ଏଇ ପଥର ନେଇକରି ଆମର ଯେଉଁ କାରିଗରମାନେ ସମସ୍ତେ ବିଭିନ୍ନ ନିଖୁଣ କାର୍ଯ୍ୟ ସବୁ ଦେଉଛନ୍ତି। ପଥର କଳା ପାଇଁ ନାଁ ଅର୍ଜିଛି କେଶନା। ଖିଚିଙ୍ଗର ମା କିଚକେଶ୍ୱରୀ ମନ୍ଦିର ପରି ପୁରୁଣା କେଶନାର ଗାଁର ପଥର ଶିଳ୍ପ। ଗାଁର କାରିଗରମାନେ ଶିବ, ଦୁର୍ଗା, ଗଣେଶ ଓ ହନୁମାନଙ୍କ ମୂର୍ତ୍ତି ଗଢ଼ି ଦେଶ ବିଦେଶରେ ସୁନାମ ପାଇଛନ୍ତି। ଗାନ୍ଧୀ, ଗୋପବନ୍ଧୁ ଓ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ସାଙ୍ଗକୁ ତିଆରି କରୁଛନ୍ତି କଳା ମୁଗୁନି ପଥରରେ ନାନା ପ୍ରକାର ଘରୋଇ ଉପକରଣ। ଆବଶ୍ୟକୀୟ ପଥର ଗାଁଠାରୁ 3 କିଲୋମିଟର ଦୂର ଆଦିପୁରରୁ ସଂଗ୍ରହ କରନ୍ତି। ଏଥିପାଇଁ ପ୍ରଥମେ ରାଜସ୍ୱ ବିଭାଗଠାରୁ ଅନୁମତି ଆଣିବାକୁ ପଡ଼ୁଥିଲା, ଏବେ ଖଣି ବିଭାଗ ନିୟନ୍ତ୍ରଣରେ ରହିଛି ପଥର ଖଣି। ବଜାର ସୁଯୋଗ ଓ କଞ୍ଚାମାଲ ମିଳୁନଥିବା ବେଳେ କଠିନ ଶିଳାରେ ମୂର୍ତ୍ତି ଗଢ଼ିବା ଏକ କଠିନ କାମ ବୋଲି କହନ୍ତି ଶିଳ୍ପୀ। ଗୋଟିଏ 3 ଫୁଟର ମୂର୍ତ୍ତି ଗଢ଼ିବା ପାଇଁ 3 ମାସ ଲାଗେ ଓ ଦିନକୁ 700-800 ଟଙ୍କା ଯାଏ ରୋଜଗାର କରିହୁଏ ବୋଲି କହିଛନ୍ତି ନିୟୋଜିତ ଶିଳ୍ପୀ। ଆଗରେ ବେଲଣା ପିଢ଼ା, ଚନ୍ଦନ ପେଢ଼ି, ପେଶା, ଧାନ କୁଟୁଣି ଇତ୍ୟାଦି ତିଆରି କରୁଥିଲେ, କିନ୍ତୁ ମୂର୍ତ୍ତି ଉପରେ ସେମାନେ ଜାଣିନଥିଲେ। ଆମେ ଦେଖି ଦେଖି ମୂର୍ତ୍ତି, ମାଟି ମୂର୍ତ୍ତି ହେଉ କିମ୍ବା ଯେକୌଣସି ଗୋଟେ ମୂର୍ତ୍ତି ଦେଖି ଆଇଡ଼ିଆ ଖର୍ଚ୍ଚ କରିକରି ଏଇନା ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଆମେ ତିଆରି କରିପାରୁଛୁ। ଫଳରେ ଆମର ଖିଚିଙ୍ଗ କହିଲେ ସମସ୍ତେ ଜାଣୁଛନ୍ତି, ଆମକୁ ଗୋଟେ ଗୋଟେ ମୂର୍ତ୍ତି ତିଆରି କରିବା ପାଇଁ ମନେ କରନ୍ତୁ 3 ଫୁଟ ମୂର୍ତ୍ତି ଗୋଟେ ତିଆରି କରିବେ, ଗୋଟେ ଗଣେଶ ମୂର୍ତ୍ତି ତିଆରି କରିବେ, ଗୋଟେ ମାସ ଉପରେ ଲାଗୁଛି। ଆମେ ସରକାରକୁ ଆପଣଙ୍କ ମାନଙ୍କ ମାଧ୍ୟମରେ ଏତିକି ବିନତି ଅନୁରୋଧ କରିବୁ ଯେ ସିଏ କେମିତି ଏହାର ସଠିକ୍ ଭାବରେ ବ୍ୟବସ୍ଥା କରନ୍ତୁ, ଯେମିତି ସବୁ ସମସ୍ତ କାରିଗର ସାଫିସିଏଣ୍ଟ ଭାବରେ ପଥର ପାଇପାରିବେ। ଆଉ ଗୋଟେ ଜିନିଷ, ଏହାକୁ ଏଇସବୁ ସମସ୍ୟା ହେଲା ପରେ ଆମର ବହୁତ କାରିଗର ଯାହାକୁ ଯେଉଁମାନେ କି ବାହାରକୁ ଦାଦନ ଖଟିବା ପାଇଁ ପଳାଉଛନ୍ତି, ଏଇସବୁ ସମସ୍ୟା ହେଉଛି। ଘର ପରିବାର ଛାଡ଼ିକି ଆମକୁ ଲାଷ୍ଟରେ ଦାଦନ ଖଟିବା ପାଇଁ ଯିବା ପାଇଁ ପଡ଼ୁଛି। ଶିଳାରେ ଜୀବନ ସଞ୍ଚାର କରୁଥିବା ଶିଳ୍ପୀ ଆମ ସଂସ୍କୃତିର ସଂରକ୍ଷଣର ଅଗ୍ରଦୂତ, ସେମାନଙ୍କ ପାଇଁ ଆବଶ୍ୟକୀୟ ପ୍ରୋତ୍ସାହନ ସାମ୍ପ୍ରତିକ ସମୟର ଆହ୍ୱାନ। ଯଶୀପୁରରୁ କିଶୋର ସେଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।